କହୁଛେ ଡିସିପି ଅଫିସ୍ ଆସିବାର କାରଣ ହେଉଛି ଗତ ସୋମବାର 5 ତାରିଖ ରାତିରେ ଗୋଟାଏ ପନ୍ଦରରେ ମୋ ଘରେ ଗୋଟା ବମି ହେଲା ବାହାର ପଟେ, ତେଣୁ ମୋ ଛୁଆ ପିଲାଙ୍କୁ ନେଇକି ଆମେ ଶୋଇଛୁ। ସାଉଣ୍ଡ ହେଲା ପରେ ଆମେ ଦେଖିଲୁ ଯେ ଶବ୍ଦ ହେଲା ଏବଂ ଧୂଆଁ ଭିତରକୁ ବାହାରିଲା, ତେଣୁ ଆମେ କ'ଣ କଲୁ ନା ଆତଙ୍କିତ ଅବସ୍ଥାରେ ରହିଲୁ, ଘରୁ କୁଆଡ଼େ ବାହାରି ପାରିଲୁନି। ସାଇଟ୍ ଲୋକ ଯେଉଁମାନେ ନିରୀହ ଲୋକ ସେମାନେ ମଧ୍ୟ ଆମକୁ ସାହାଯ୍ୟ ଡାକିଲେ ବି କରିପାରିବେନି, ଅତି ନିରୀହ ଲୋକ ସେମାନେ, ଭୟରେ ସେମାନେ ବି କିଛି ହେଲାନି। ତା'ପରେ 3:30 ବେଳକୁ ଆଉ ଥରେ ବମି ହେଲା, ତା'ପରେ ବାହାରେ ଯେତେବେଳେ କୋଠା ଉପରେ ଦେଖିଲୁ ଜଣେ ଖଣ୍ଡା ଧରିଛି, ଆଉ ଗୋଟେ ଲୋକ ସାଧାରେ ବୁଲୁଛି, ଆଉ 4-5 ଜଣ ରାସ୍ତା ଉପରେ ଠିଆ ହୋଇଛନ୍ତି ମେନ୍ ରୋଡ଼ରେ। ତେଣୁକରି ଆମେ ବହୁତ ଆତଙ୍କିତ ଅବସ୍ଥାରେ ସେଦିନ ରାତିଯାକ କଟେଇଲୁ, ମୋ ଛୁଆ ପିଲା ଟିକେ ଛୁଆ ବି ଥିଲେ, ବହୁତ ଅସୁବିଧାରେ ରହିଲି। ତା'ପରେ FIR ଦେଲି, ପୋଲିସ 4-5 ଦିନ ହେଲା FIR ନେଇକି ଆସାମୀମାନେ ଗାଁରେ ବୁଲୁଛନ୍ତି କିନ୍ତୁ ତାଙ୍କୁ ଧରିବାର ନାହିଁ। ତେଣୁକରି ମୁଁ ଆଜ୍ଞା ଏ ପିଲା ଛୁଆ ମୋର ଛିନ୍ ଛତ ରହି ମୁଁ ରହିବି କେମିତି ଗାଁରେ, ତେଣୁକରି ମୁଁ ଚାହୁଁଛି ଆଜ୍ଞା ଶତ୍ରୁତା ହେଉଛି ଏଇଆ ଯେ ମୁଁ ହେଉଛି ବହୁତ ପୁରୁଣା, ମୋ ବାପା ଯାହା ଅମଳର ଠାକୁର ପୂଜା କରୁଥିଲେ ଏବଂ ସେ ଯେଉଁ ଜମି ଚାଷ ମାନେ ଆମେ ସେବା ପୂଜା କରିବା ପାଇଁ ଯେଉଁ ଜମି ଚାଷ ଜମି ତାହା ବର୍ତ୍ତମାନ ଚାଷ ଅନୁପଯୋଗ ହୋଇକରି ସେଇଟା ଡେଭଲପମେଣ୍ଟ ହୋଇଗଲା, ସେ ଜମି ମୂଲ୍ୟବାନ ହେବାରୁ ଗାଁର ତପନ ଭଳିଆ ସିଂ ମାନେ ଗୋଟେ ମନ୍ଦିର କମିଟିର ମୁଖ୍ୟ ସେକ୍ରେଟେରୀ ହିସାବରେ ସେ ଗାଁ ସେ ଜମିକୁ ନେବା ପାଇଁ ଆମକୁ ଧମକ ଚମକ ଦେଲେ ଯେ ସେ ଜମିରେ ଆମେ ମାର୍କେଟ କମ୍ପ୍ଲେକ୍ସ କରିବୁ, ଭଡ଼ା ଦେବୁ। ତେଣୁ ଆମେ ତାକୁ ବିରୋଧ କଲୁ, ବିରୋଧ କଲାପରେ ଆମ ସେଠି ଯେଉଁ ଘର ଥିଲା ତାକୁ ଜବରଦସ୍ତ ରାତିରେ ଭାଙ୍ଗିଲେ, ଗୁଣ୍ଡା ଲଗାଇକି ଭାଙ୍ଗିଲେ, ତା'ପରେ ଆମ ଘରେ ବମି କଲେ, ଆଉ ସେ ସୁପାରି ଦେଇ ଗୁଣ୍ଡାମାନଙ୍କୁ ମତେଇ ଏସବୁ କହୁଛି। ସେ ଯେଉଁ ଗୁଣ୍ଡାମାନେ ପୁଣି କ୍ରିମିନାଲ, ସେମାନେ ମଧ୍ୟ ବାହାର ସାହିର, ମୋ ସାହିର ନୁହନ୍ତି। ଏମିତି ହେଇକି ମୁଁ ବର୍ତ୍ତମାନ DCP ଅଫିସରେ ନିବେଦନ କରୁଛି, ମୋତେ ନ୍ୟାୟ ମିଳୁ, ଆଉ ଯଦି ନ ମିଳେ ମୁଁ ଆଜ୍ଞା ଏ ଘରଦ୍ୱାର ଛାଡ଼ିକି ବିକ୍ରି ଗାଁକୁ ଚାଲିଯିବି। ଯଦି ଏ ଗାଁରେ ନ୍ୟାୟ ନାହିଁ ମୋ ପାଇଁ, ମୁଁ ଯଦି ପୂଜକ ହୋଇ ମୋର କିଛି ନାହିଁ ତାହେଲେ ମୁଁ ରହିବି କାହିଁକି ଏଠି, ମୋ ପିଲା ଛୁଆ ମୁଁ କାହିଁ ହଇରାଣ କରିବି। ଅଭିଯୋଗ କରିଥିଲେ ନା ଆଗରୁ ହେଇନଥିଲା, ଏ ପ୍ରଥମ ହେଲା ମୋ ଉପରେ। ଅଭିଯୋଗ ଥାନାରେ କରିଛି ଆଜ୍ଞା, FIR ଦେଇଛି, 2-3 ଥର ଦେଇଛି FIR। ଭାଙ୍ଗିଲା ଯେତେବେଳେ ଭାଙ୍ଗିଲେ CCTV ଫୁଟେଜ୍ ବି ରଖିଛି, ଭାଙ୍ଗିଲେ କାର ଲଗାଇକି ମୋ ପଥର ସବୁ, ସେ FIR ବି ଦେଇଥିଲି, ତା'ପରେ ବମିଂ FIR ବି ଦେଇଛି। ଆସାମୀମାନେ ବୁଲୁଛନ୍ତି କିନ୍ତୁ ପୋଲିସ କିଛି ଧରୁନି, ଆସାମୀ ବୁଲୁଛନ୍ତି ଗାଁରେ। ଆଜି ସକାଳୁ ଖଣ୍ଡା ଧରିକି ଗୋଟା ସନା ପାଲଟା ସିଂ ଆସିକି ମୋ ଘର ଆଗରେ ସୋଦି ସାଦି ହେଇଗଲା ଆଜ୍ଞା, CCTV ଫୁଟେଜ୍ ବି ସାଇଟ୍ ଲୋକ ଫୁଟେଜ୍ରେ ବାହାରିଛି। ସେ ପାଖର ଲୋକମାନେ ନିରୀହ ଲୋକ ବାହାରୁନାହାନ୍ତି, ଆଉ ମୁଁ କ'ଣ ଏ ଛୁଆଙ୍କୁ ଆଜ୍ଞା କରୁନି, ସେ କ'ଣ ତାଙ୍କର ମଜୁଛନ୍ତି ଥିବ ସେ ଲୋକ ସାଙ୍ଗରେ, ଆମେ କହିମି ଜାଣିବୁ କ'ଣ ଥାଇପାରେ, କିଛି ପଇସା ପତ୍ର ନେଇପାରୁଥାନ୍ତି, କ'ଣ ନେଇପାରୁଥାନ୍ତି, ଆଉ ସେ ଧରୁନି କାହିଁକି ନ ଧରିବାର ତ, ସେ ଆସୁଛନ୍ତି ବା ଆମ ଘରେ ଦେଖୁଛନ୍ତି ଏଠି ହେଇଥିଲା ସେଠି ହେଇଥିଲା ଯାଉଛନ୍ତି, ତା'ପରେ ସେ ତାଙ୍କର ଯାଉଛନ୍ତି ବାଟରେ, ଆମେ ଖୋଜୁଛୁ କହୁଛନ୍ତି ପାଉନୁ, ସେ କ'ଣ କହୁଥିବେ କିନ୍ତୁ ଆମେ ଦେଖୁଛୁ ସେ ଲୋକ ବୁଲୁଛୁ ଆଜ୍ଞା, ପାଇବି ବୋଲି ତ ମୋର ବହୁତ ଆଶା। ମୁଁ ଯେହେତୁ DCP ଅଫିସକୁ ଆସିଛି, ସେମାନେ ମୋ ଅଭିଯୋଗ ଶୁଣିଲେନି ବୋଲି ମୁଁ ଏଠିକି ଆସିଛି, ନ୍ୟାୟ ପାଇବା ମୋର ବହୁତ ବିଶ୍ୱାସ ଅଛି, ତେଣୁ ମୋତେ ନ୍ୟାୟ ମିଳିଲେ ମୁଁ ବହୁତ ଉପକୃତ ହେବି।